ଆପଣଙ୍କ ପରିଚୟଟା। ମୁଁ ସାଲେପୁର କଲେଜରୁ ଅଧ୍ୟକ୍ଷ ହିସାବରେ ଥିଲି। 1916 ମସିହାରେ ଅବସର ନେଇକି ଏବେ ଭୁବନେଶ୍ୱରରେ ଅବସ୍ଥାନ କରୁଛି। ସାର୍, ଆମେ ଦେଖୁଛୁ ସାଲେପୁରରେ ଯୋଉ ଅସହାୟ ମାନଙ୍କର ବୃଦ୍ଧାଶ୍ରମ ଦୁଃଖୀ। ଯେତେବେଳେ ପ୍ରଥମ ଥର ଏଠିକି ଆସିଥିଲି, ମୋର ଛାତ୍ର ଶ୍ରୀମାନ ବିରଞ୍ଚିଙ୍କର ଅନୁରୋଧରେ, ସେତେବେଳେ ମୁଁ ମୁଗ୍ଧ ହେଇଯାଇଥିଲି। ଏଠି ଖାଲି ବୃଦ୍ଧାଶ୍ରମ ନୁହେଁ, ଏଠି କେମିତି ଲୋକଙ୍କର ସେବା କରାଯାଏ। ବୃଦ୍ଧାଶ୍ରମରେ ଖାଲି ଲୋକଙ୍କୁ ରଖିଦେଉଛନ୍ତି, ବାହାରକୁ ଶୋ କରୁଛନ୍ତି, ସେମିତି କିଛି ନାହିଁ। ଏଠି ପ୍ରକୃତ ସେବା, ଇଭିନ୍ ନିଜ ପିଲାମାନେ ବି ଏମିତି ସେବା କରିବେନି, ସେମାନେ ସେବା କରୁଛନ୍ତି। ଏବଂ ନିପଟ ଗାଁରେ ଆର୍ଥିକ ଅସୁବିଧା ସତ୍ତ୍ୱେ, ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ସେମାନେ ଏତେ ସିନସିୟରଲି କର୍ମନିଷ୍ଠାର ସହିତ କରୁଛନ୍ତି, ଦେଖି ମୁଁ ଉଦ୍ବୁଦ୍ଧ ହେଇଗଲି ଏବଂ ଭାବିଲି, ଯଦି ମୁଁ କେବେ ଭାବିଥିଲି ଏମିତି ମୁଁ କରେ, ଆଗରୁ ବି ସାହାଯ୍ୟ କରୁଥିଲି, କିନ୍ତୁ ଏବେଠାରୁ ସ୍ଥିର କରିଛି ଯାହା ବି କରିବି ଏଇଠି ହିଁ କରିବି। ସବୁ ମୋର ଯେତେ, ମୋ ଘରର ଯେତେ ଫଙ୍କସନ୍, ମୋ ପରିବାରର ଯେତେ ଫଙ୍କସନ୍ ମୁଁ ଏଇଠି ହିଁ ପାଳନ କରି, ଖାଲି ନାତିର ମାନବିକର କରିନି, ମୋ ନାତୁଣୀ ରୁଭାଂଶୀର ବି ଏବେ କରିଛି। ଏଠି ବି ତା ଜନ୍ମଦିନ ତାର ଏକୋଇଶିଆ ପାଳନ କରିଛି। ଆହୁରି କରିବି, ଆହୁରି କରିବାର ଅଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଆସନ୍ତୁ ଏଠିକି ଥରେ ଦେଖନ୍ତୁ। ଦେଖିଲା ପରେ ଆପଣ ବି ନିଜେ ମୁଗ୍ଧ ହେବେ, ପ୍ରଭାବିତ ହେବେ, ଆପଣ ବି ସାହାଯ୍ୟର ହାତ ବଢ଼ାଇବେ। ଏବଂ ଏଠି ତାକୁ ସାହାଯ୍ୟ କରିକି ତାକୁ ଏଷ୍ଟାବ୍ଲିଶ କରିବାର, 18-19 ଜଣ ଅନ୍ତେବାସୀ ଅଛନ୍ତି, ତାଙ୍କୁ ସାହାଯ୍ୟ କରିକି ରିଏଲି ତାକୁ ପ୍ରତିଷ୍ଠା କରିବାର ଦାୟିତ୍ୱ ଆମମାନଙ୍କର ନାଗରିକ ହିସାବରେ। ଭଗବାନ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ଯେତିକି ସେବା କରୁଛନ୍ତି, ମୁଁ ସେମିତି କିଛି କରିପାରୁନି। ମୋ ମାନେ ଭଗବାନଙ୍କ କୃପାରୁ ମୋତେ କିଛି ସରକାର ହଉ, ଭଗବାନ ହୁଅନ୍ତୁ, କିଛି ଆର୍ଥିକ ନିରାପତ୍ତା ବା ଆର୍ଥିକ ସାହାଯ୍ୟ ମୋତେ ଦେଇଛନ୍ତି ଏବଂ ତାକୁ ଠିକ ଭାବରେ ବିନିଯୋଗ କରିବେ ବୋଲି ମୁଁ ଭାବିଛି। ଏବେ ପାରିବାରିକ ଚଳଣି। ମୋ ନାଁ ଧ୍ରୁବାନନ୍ଦ ଶରଣ। ଇଏ ଯେଉଁ ମନୋଜ ସାର୍ ଆସିଛନ୍ତି, ସିଏ ଆମର ନିକଟତମ ଲୋକ। ସାର୍, କ'ଣ ବୃଦ୍ଧାଶ୍ରମକୁ ମୁଁ ପ୍ରଥମ ଥର ଆସିଛି। ଅତି ବାସ୍ତବ କଥା ଆପଣ କହୁଛନ୍ତି। ଯାହା ହଉ, ଏତେ ବଡ଼ ପଦବୀରେ ଥାଇ ସେ ତାଙ୍କର ଯେଉଁ ମନୋବୃତ୍ତି ଯେ ସେବା କରିବା, ସେବା ମନୋବୃତ୍ତିଟା ସେଇଟା ତାଙ୍କ ଭିତରେ ହୃଦୟରେ ଅଛି, ତାଙ୍କ ଭିତରେ ଅଛି ଏବଂ ତାଙ୍କର ସେଇଟା ଜନ୍ମଗତ। ଆଉ ତାଙ୍କ ବାପା ବି ମଧ୍ୟ ସେମିତି ଜଣେ ଭଲ ଅତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଥିଲେ, ଯିଏକି ବହୁତ ଲୋକଙ୍କୁ, ମାନେ ଯେଉଁମାନେ ହଷ୍ଟେଲରେ ରହିବା ପାଇଁ ସୁଯୋଗ ପାଉନଥିଲେ, ପଇସା ନଥିଲା, ତାଙ୍କୁ ଆଣି ମାଗଣା ପାଖରେ ରଖିକିରି, ମାନେ ହଷ୍ଟେଲ ରଖିକିରି ପାଠ ପଢ଼େଇଥିଲେ, ପାଠ ପଢ଼ଉଥିଲେ ଏବଂ ତାଙ୍କର ଦାୟିତ୍ୱ ନେଉଥିଲେ। ଆଉ ଅନେକ ଗରିବ ଲୋକ ଭିତରେ ମୁଁ ଜଣେ ଗରିବ ଥିଲି, ଯିଏକି ମୁଁ ହଷ୍ଟେଲରେ ପଇସା ପତ୍ର ଦେଇପାରୁନଥିଲି। ସେତେବେଳେ ମୋତେ ଡାକିକିରି ମଧ୍ୟ ସେ ପାଠ ପଢ଼ିବାଠୁ, ଡ୍ରାମା ଆରମ୍ଭ, ଡ୍ରାମା ଶିଖେଇବାଠୁ, ଗୀତ ଶିଖେଇବାଠୁ, ସବୁ କଥା ମୋତେ ସେ ଶିକ୍ଷାଦାନ କରିଥିଲେ। ସେ ପରିବାରର ଆମ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ମୋତେ ଆଜି ତାଙ୍କ ଅନୁରୋଧରେ ଟାଣି ଆଣିଲା ଏଠି ଦେଖାଇବା ପାଇଁ। ନାରାୟଣ କର, ସାଲେପୁର। ଦେଖନ୍ତୁ, ଆଜି ହେଉଛି ଗୋଟିଏ ପୁଣ୍ୟ ତିଥି। ଆଜି ହେଉଛି ପଣ୍ଡିତ ରାଧାନାଥ ରଥଙ୍କର ଜୟନ୍ତୀ। ଆଉ ରାଷ୍ଟ୍ରପତି ପୁରସ୍କୃତ, ରାଜ୍ୟପାଳ ପୁରସ୍କୃତ ଜଣେ ଆଦର୍ଶ ଶିକ୍ଷକ ରାଜକିଶୋର ମିଶ୍ରଙ୍କର 103ତମ ଜନ୍ମ ଜୟନ୍ତୀ। ଆପଣମାନେ ଦେଖିଛନ୍ତି, ସବୁବେଳେ ମୋର ଯିଏ ସାର୍ ଡକ୍ଟର ମନୋଜ ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ସାଲେପୁର ମହାବିଦ୍ୟାଳୟର, ସବୁ ସମୟରେ ସବୁ ପରିସ୍ଥିତିରେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତାଙ୍କ ପରିବାରର ସେ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ହିଁ ପାଳନ କରନ୍ତି ସବୁବେଳେ। ସାର୍ଙ୍କର ଏଇ ଯେଉଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଅନ୍ତେବାସୀ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ, ଏ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ନୁହେଁ, ଏମିତି ବହୁ ଅନୁଷ୍ଠାନ ସାଙ୍ଗରେ ସାର୍ ଜଡ଼ିତ ଅଛନ୍ତି। ସାର୍ ସବୁବେଳେ ଜାଣିଛନ୍ତି ଯେ ଏଇ ଯେଉଁ ଅସହାୟ ଲୋକ ମୁହଁରେ ହସ ଫୁଟେଇବା ହିଁ ଭଗବାନଙ୍କର, ମାନେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିବ। ତେଣୁ ଆଜି ଏଇ ଯେଉଁ ସମାଜରେ ଯୁବପିଢ଼ିର ମାନସିକତା ବି ବଦଳିଛି। ତେଣୁ ଆଜି ଏଇ ସାର୍ଙ୍କ ମାଧ୍ୟମରେ, ଯେଉଁ ସାର୍ ଯେମିତି ସହଯୋଗର ହାତ ବଢ଼େଇଛନ୍ତି ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଠି କିଛି ସମୟ ଦିଅନ୍ତୁ। ଏଇ ଯେଉଁ ଅସହାୟ ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀମାନେ ଅଛନ୍ତି, ସେମାନଙ୍କ ମୁହଁରେ ଟିକେ ଥରେ ହସ ଫୁଟେଇ ଦେଖନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରିବେ।